ଖୋଲିଗଲା ସରକାରଙ୍କ ପକ୍କା ଘର ମିଛ ପ୍ରଚାରର ସତ ଗୁମର। କେନ୍ଦ୍ରାପଡ଼ାରେ ଛାତ ଭୁଷୁଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। ମାର୍ଶା ଘାଇରେ ଅଳ୍ପକେ ରକ୍ଷା ପାଇଗଲେ ଏହି ଦୁଇ ଶିଶୁ। ମୁଣ୍ଡ ଉପରେ ପକ୍କା ଘର ଥିଲେ ଏମିତି ସ୍ଥିତି ହୋଇନଥାନ୍ତା। କେବଳ କେନ୍ଦ୍ରାପଡ଼ା ନୁହେଁ, ଉପକୂଳ ଓଡ଼ିଶାର ଚିତ୍ର ସମାନ। କେନ୍ଦ୍ରାପଡ଼ା ମାର୍ଶାଘାଇର ଦୃଶ୍ୟ ଖୋଲିଦେଇଛି ପକ୍କା ଘରର ମିଛ ପ୍ରଚାରର ସତ। ଚାଳ ଘର ଭୁଶୁଡ଼ି ଗଲା, ଭିତରେ ରହିଯାଇଥିଲେ ଦୁଇ ପିଲା। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କଲେ। ସେହିଭଳି କାନ୍ଥ ଭୁଶୁଡ଼ିବାରୁ ପାଟକୁରାରେ ବୃଦ୍ଧଙ୍କ ଜୀବନ ଯାଇଛି। ଜିଲ୍ଲାରେ କାନ୍ଥ ଭୁଶୁଡ଼ି ଆଉ ଜଣଙ୍କର ବି ଜୀବନ ଯାଇଛି। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ହାଲ ବେହାଲ। ଚାଳ ଛପର ଘର ଅବସ୍ଥା ନ କହିବା ଭଲ, କେତେବେଳେ ବି ଭୁଶୁଡ଼ି ଯାଇପାରେ। ଘର ଭିତରେ ପାଣି, ଚୁଲି ଜଳିବା ବି ମୁସ୍କିଲ। ମୁଣ୍ଡ ଉପରେ ପକ୍କା ଘର ଥିଲେ ଏ ଅବସ୍ଥା ହୋଇଥାନ୍ତା। ଲକ୍ଷେ ଥର ଆସିକି ଇନକ୍ୱାରି କରୁଛନ୍ତି, ଘର ଦୁଆର ଦେବୁ, ଏଇଟା ଦେବୁ, ସେଇଟା ଦେବୁ, କହୁଛନ୍ତି, ପଳେଇ ଯାଉଛନ୍ତି, କାହାର ଦେଖା ଦର୍ଶନ ନାହିଁ। ଏବେ ଏଇ ବର୍ଷା ହେଇଛି, ଦୁଇ ତିନି ଦିନ ହେଲାଣି ବର୍ଷା ହେଇଛି, ଆମେ ରାନ୍ଧିବାଡ଼ି ଖାଇପାରୁନୁ, କିଛି କରିପାରୁନୁ। ଆମେ ଭୋଟ ସବୁବେଳେ ଦେଉଛୁ ସାର୍, ଆମ ଘର ପିଛା କାର ପାଞ୍ଚଟା, କାର ଛଅଟା, କାର ଦୁଇଟା, ତିନିଟା ଏମିତି ଭୋଟ ନେଇ ଯାଉଛନ୍ତି। ହେଲେ ଆମ ପାଇଁ ଖାଇଛନ୍ତି ଆପଣ? ନାହିଁ ସାର୍, ତିନି ଦିନ ହେଲାଣି ତ ଖାଇବା ତ ଆମେ ହଇରାଣ ହେଉଛୁ, ଚୁଲିରେ ତ ପାଣି ପଶିଛି, ଆମେ ଭାତ କେଉଁଠି ରାନ୍ଧିବୁ? ସତ ବନାମ ପ୍ରଚାର। ଜଗତସିଂହପୁରର ଦୃଶ୍ୟ କହୁଛି ରାଜ୍ୟରେ ପକ୍କା ଘରର ବାସ୍ତବ ଚିତ୍ର କ'ଣ। ଯୁଆଡ଼େ ଦେଖିଲେ ଚାଳ ଛପର ଘର, ଆଉ ତା ଭିତରେ ପାଣି, କାନ୍ଥ ଦୁର୍ବଳ। ଦୁର୍ଘଟଣା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଇଟା ଦୁଇ ଦିନ ତିନି ଦିନ ହେଲାଣି ଖାଇନୁ, ଇଏ ପାଣି ଘର ଦେଇ ବାସୁ, କୁଆଡ଼େ ତ ଯାଇ ଆସିପାରୁନୁ, ଆଉ ସବୁ ତ ଭାସି ଭୁସି ଗଲା, ଆଉ କିଛି ତ ନାହିଁ, ଆଉ କ'ଣ କରିବୁ? ତିନି ଦିନ ହେଲାଣି ତ ଖିଆ ପିଆ ନାହିଁ, ବର୍ଷାରେ ତ କାନ୍ଥ ଫାନ୍ଥ ସବୁ ପଡ଼ିଗଲାଣି, ଆଉ ଏ ଘର ତଳେ ଅବସ୍ଥା ଏଇଭଳିଆ, ଛେଳି ଗୋରୁ ସେଇ ଦାଣ୍ଡରେ ଛିଡ଼ା କରିଛୁ, ଆଉ ଏମିତି ଅବସ୍ଥାରେ ପଡ଼ିଛୁ, ଆଉ କ'ଣ ଧାନ ବିରି ଯାହା ଥିଲା ସବୁ ଗଜା। ଆଉ କଟକ ବାଙ୍କିରେ ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି ଘର, ଧ୍ୱସ୍ତ ବିଧ୍ୱସ୍ତ ପୁରା ଅଞ୍ଚଳ, ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ତେଣୁ ଲଗାତାର ବର୍ଷା ହେବାରୁ ତିନି ଦିନ ଯେଉଁ ବର୍ଷା ରହିଲା, ବର୍ତ୍ତମାନ ଘର ଭାଙ୍ଗିଗଲା। ତେଣୁ ରାତିରେ ଘର ଭାଙ୍ଗିଥିଲା ଆମେ ମରିଯାଇଥାନ୍ତୁ, ତେଣୁ ଦିନବେଳେ ଘର ଭାଙ୍ଗିଥିବା ଘୁଷୁରିକି ଆମେ ପଳେଇ ଆସିଲୁ, ପର ଘରେ ବର୍ତ୍ତମାନ ଆଶ୍ରୟ ନେଇଛୁ। ଯେଉଁ ଲଗାଣ ତିନି ଦିନ ଲଗାଣ ବର୍ଷା ହେଇଛି, ଆଉ ତାଙ୍କ ଘର ଦ୍ୱାରା ସବୁ ଭାଙ୍ଗିଯାଇଛି, ରହିକି ବି ଘର ନାହିଁ, ସେ ବହୁତ ଗରିବ ଲୋକ, ପଡ଼ୋଶୀ ହିସାବରେ ଆମେ ଯେତିକି ଦେଖୁଛୁ ସେ ବର୍ତ୍ତମାନ ଅନ୍ୟ ଘରେ ଯାଇକି ବାସ କରୁଛନ୍ତି, ଜିନିଷପତ୍ର ବର୍ତ୍ତମାନ ସବୁ ଭାଙ୍ଗିଯାଇଛି, ଆଉ ଘର ଦ୍ୱାରା କିଛି ନାହିଁ। ନଜର ପକାନ୍ତୁ ପୁରୀ ପିପିଲିର ଦୃଶ୍ୟ ଉପରେ, ପଲିଥିନ ତଳେ ବିତୁଛି ଜୀବନ। ବର୍ଷା ଅବସ୍ଥାକୁ ଶୋଚନୀୟ କରିଦେଇଛି, ଭଗବାନ ହିଁ ଭରସା, ଘର ଭିତରେ ବି ପାଣି। ବର୍ଷା କମିଲେ କିଛିଟା ଆଶ୍ୱସ୍ତି ମିଳିବ, ଫନି ପରେ ବି ମିଳିଲାନି ଘର। ଏମିତି କୁଡ଼ିଆ କରିକି ପାଲ ବାନ୍ଧିକି ଅଛୁ, ଦେଖିକି ଲୋକ ଯାଉଛନ୍ତି, କିଛି କହୁନାହାନ୍ତି, ଆମକୁ ଆପଣ ଯିଏ ଯାହା ଡାକିଲେ ଆମେ ସେଇଠି ଯାଉଛୁ, ହେଲେ ଘର ଦେଉନାହାନ୍ତି, ଆମେ ଏମିତି କୁଡ଼ିଆ କରିକି ଅଛୁ, ଛୁଆ ପିଲାଙ୍କୁ ଧରି ରହିଛୁ। ଆଉ ଆମେ ଯେ ନେତା, ସିଏ ଆସିବେ ଭୋଟ ଦେଲା ବେଳେ ଗୋଡ଼ ହାତ ତଳେ ପଡ଼ିଯିବେ, ଭୋଟ ଦିଅ, ଏତେ ଆମ କରିଦେବୁ ସାମ କରିଦେବୁ, ଭୋଟ ସରିଲେ ତାଙ୍କ ବାଟରେ ସିଏ ଆମ ବାଟରେ କହିଲେ ତ କଥା ଶୁଣିବେନି, କିଛି କରିବେନି। କ'ଣ ରହିଛି, ଆମେ ତ ଏଇ ଜରିଘର ଦେଇଛନ୍ତି ସରକାର, ଆମେ ତ ସେଇଥିରେ ରହିଛୁ, ଆଉ କ'ଣ କରିବୁ, ଆମେ ତ ଘରୁ ଘର ବାହାରି ପାରୁନୁ। ଫନି ୟସ୍ ପରେ ଲଗାଣ ବର୍ଷା ଖୋଲି ଦେଇଛି ପକ୍କା ଘର ମିଛ ପ୍ରଚାରର ଅସଲ ଚେହେରାକୁ। ଦେଖନ୍ତୁ ରାଜ୍ୟ ସରକାରଙ୍କ ସ୍ଲୋଗାନ, ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। 2014 ମାନିଫେଷ୍ଟୋରେ ବିଜେଡ଼ିର ପ୍ରତିଶ୍ରୁତି ଥିଲା ଆବାସ ସୁରକ୍ଷା। 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ଏବେ ସୁଦ୍ଧା 29 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଦିଆଯାଇଥିବା ତଥ୍ୟ ରଖୁଛନ୍ତି ସରକାର। ତେବେ ବଡ଼ ପ୍ରଶ୍ନ, କେବେ ସମସ୍ତଙ୍କ ମୁଣ୍ଡ ଉପରେ ଥିବ ପକ୍କା ଘର? ବନ୍ୟା ବାତ୍ୟା ବର୍ଷାରେ କରୁଣ ଦୃଶ୍ୟ ପାଇଁ ଦାୟୀ କିଏ? କାହିଁକି ଏମାନଙ୍କୁ ମିଳିନାହିଁ ପକ୍କା ଘର? ଏମାନେ ଯୋଗ୍ୟ ହିତାଧିକାରୀ ନୁହେଁ କି? ହିତାଧିକାରୀଙ୍କ ଚୟନର ଆଧାର କ'ଣ? ନା ପକ୍କା ଘର ନାଁରେ ଇଏ କେବଳ ପ୍ରତାରଣା? ରିପୋର୍ଟ ଅର୍ଗସ ନ୍ୟୁଜ।